ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜବ୍ ଆଲର୍ଟରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କୁ ଆର୍ଆର୍ବିର ଆଉ ଏକ ନୂଆ ନୋଟିଫିକେସନ୍ ଜାରି ହେଇଛି, ଯାହାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯାହାକି ଆପଣମାନେ CBT 1, RRB ଏଲ୍ପିରେ ଯେଉଁ CBT 1 test ଦେଇଥିଲେ, ତା'ର ରେଜଲ୍ଟ ଆସିଯାଇଛି। ତ କେତେ ତାରିଖ ମଧ୍ୟରେ ତା'ର ରେଜଲ୍ଟ ପାଇପାରିବେ, ତା ସହିତ CBT 2 ପାଇଁ କ'ଣ ସିଷ୍ଟମ୍ ରହିଛି, କ'ଣ କରିବା ପାଇଁ ପଡ଼ିବ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଆପଣ 11-12 ତା ତାରିଖରେ ଯେଉଁ ଏକ୍ଜାମ୍ ବାତିଲ ହେଇଥିଲା, ତା ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। ତ ଫାଷ୍ଟ ମୁଁ ଆଗେ କ୍ଲିକ୍ କରେଇ ନେଲି ୱେବସାଇଟ୍। ତ ୱେବସାଇଟ୍ କ୍ଲିକ୍ କରି ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଦେଖିପାରୁଥିବେ, 30/10/2018ରେ ନୂଆ ନୋଟିଫିକେସନ୍ ଜାରି ହେଇଛି। ତ ମୁଁ ଫାଷ୍ଟ PDF download କରି ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ରହିଛି ଆପଣମାନଙ୍କ ପାଇଁ, CBT 2 ପାଇଁ ପ୍ରିପେୟାର ହେବେ କେମିତି। ତ ଯେମିତିକି ନୋଟିଫିକେସନ୍ ମୋର କ୍ଲିକ୍ କରିଦେଲା ପରେ PDF download ହେଇଗଲା। ତ PDF download open କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସିଷ୍ଟମ୍ ସବୁ ରହିଛି। ଯେମିତିକି ଦେଖିପାରୁଥିବେ, CBT 1 result 5 ନଭେମ୍ବରକୁ ଆପଣଙ୍କୁ ମିଳିଯିବ। 5 ନଭେମ୍ବର ଭିତରେ ଆପଣ ପାଇଯିବେ CBT 1ର ରେଜଲ୍ଟ। ତା ସହିତ ଆପଣମାନଙ୍କର ନର୍ମାଲାଇଜିଂ ରହିବ ଆପଣମାନଙ୍କର, ଯାହାକି ଆପଣମାନେ ଯେଉଁ ଏକ୍ଜାମ୍ ଡେଟ୍ରେ ଯେମିତି କ୍ୱେଶ୍ଚନ୍ ଆସିଥିଲା, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତାକୁ ହିଁ ନର୍ମାଲାଇଜିଂ କୁହାଯାଉଛି। ତ ତାପରେ ଆପଣମାନଙ୍କର CBT 2, ଯେଉଁମାନେ CBT 1 pass କଲେ CBT 2 exam ଦେବେ, ତ ତାଙ୍କୁ 19 ନଭେମ୍ବର ସୁଦ୍ଧା କ୍ଲିଅର୍ କରେଇ ଦିଆଯିବ। ତାଙ୍କୁ ନୋଟିଫିକେସନ୍ ଦେଇ ଦିଆଯିବ ଏଇ ୱେବସାଇଟ୍ରେ। ତ ଆପଣ ନିଶ୍ଚିତ ଦେଖିପାରିବେ କେବେ ଇ କଲ୍ ଲେଟର୍ ପାଇବେ, କେବେ ଆପଣଙ୍କର ଏକ୍ଜାମ୍ ଡେଟ୍, ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟର, ସବୁକିଛି ଆପଣ ଏଥିରେ ପାଇପାରିବେ। ତ 19 ତାରିଖରେ CBT 2 ପାଇଁ ଆପଣ ଚେକ୍ କରିପାରିବେ ଏହି ୱେବସାଇଟ୍ରେ। ତା ସହିତ ଆପଣମାନଙ୍କୁ ଆଉ କିଛି ଟ୍ରିକ୍ସ ଦେଖାଇ ଦେଉଛି, ଯାହାକି ଆପଣମାନେ କେଉଁ କେଉଁ ସବଜେକ୍ଟ ଉପରେ CBT 2 ରହିବ, ମାନେ CBT 2 exam ରହିବ। ତ ଯେମିତିକି ଦେଖିପାରୁଥିବେ, ସେକେଣ୍ଡ ଏକ୍ଜାମ୍ ଟ୍ରେଡ୍ ସବୁ ଏଠି ଶୋ କରାଉଛି। ଆପଣ ଦେଖିପାରୁଥିବେ, କ୍ଲିକ୍ କରି ଆପଣ ନିଶ୍ଚିତ ଭାବରେ ଦେଖିବେ। ଏଠି କ୍ଲିଅରଲି ସେମିତି ଦେଖାଯାଉ ନାହିଁ। ତ ଆପଣ ନିଶ୍ଚିତ ଭାବରେ ww.rrb.gov.inରେ କ୍ଲିକ୍ କରି ନିଶ୍ଚିତ ଭାବରେ ଦେଖିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇ ରଖିଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। କିଛି ବି ଅସୁବିଧା ନାହିଁ। PDF file ମଧ୍ୟ ଦେଇ ରଖିଛି। PDF file ମଧ୍ୟ ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ତ ଏଠି ମୁଁ କ୍ଲିଅରଲି ଦେଖେଇ ପାରୁନାହିଁ, କାହିଁକିନା ଏଠି ଶୋ କ୍ଲିଅର ଦେଖାଯାଉ ନାହିଁ। ତ ଆପଣ ନିଶ୍ଚିତ ଭାବରେ ସେଇ ସାଇଟ୍ରେ ଯାଇକି ଦେଖିପାରିବେ ତ କ'ଣ କ'ଣ ସବୁ ସିଷ୍ଟମ୍ ରହିଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ତା ସହିତ ଆପଣମାନଙ୍କୁ ଯେମିତି କହିଥିଲି, 11-12ରେ ଯେଉଁ ଏକ୍ଜାମ୍ ବାତିଲ ହେଇଥିଲା ତିତିଲି ପାଇଁ, ତ ଦେଖିପାରୁଥିବେ, ତିତିଲି ପାଇଁ 11-12 ବାତିଲ ହେଇଥିବା ଆର୍ଆର୍ବି ଏଲ୍ପିରେ। ତ ସେଇ ଅନୁସାରେ କେଉଁ କେଉଁ ଏରିଆ, ଯାହାକି ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, ଖୋର୍ଦ୍ଧା ଆଉ ତା ସହିତ ରହିଛି ବ୍ରହ୍ମପୁର ସିଟି। ତ ସେଇ ଅନୁସାରେ ଏଇ ସିଟି ଏକ୍ଜାମ୍ ବାତିଲ କରିଦିଆଯାଇଥିଲା। ତ ଆପଣମାନଙ୍କୁ ସେ କ୍ଲିଅରଲି ଦେଖିଯାଇଛି କି ଯେବେ ବି ଏକ୍ଜାମ୍ ହେବ, ତ ସେଇ ଅନୁସାରେ ଆପଣଙ୍କୁ ମୋବାଇଲ କିମ୍ବା ମେଲ୍ ID ଥ୍ରୁରେ ସେମାନେ ଆପଣଙ୍କୁ ନୋଟିଫାଏ କରିବେ। ତା ସହିତ ଇ କଲ୍ ଲେଟର୍ ମଧ୍ୟ ସେଣ୍ଡ କରିବେ। କିଛି ବି ୱରିଡ୍ ହେବାର ନାହିଁ। ଆପଣଙ୍କୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ସ ଆସୁଛି, ତ ମୋତେ ନିଶ୍ଚିତ ଭାବରେ ମେସେଜ୍ କରି ଜଣାନ୍ତୁ। ଯଦି କିଛି ବି ଅସୁବିଧା ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ମେସେଜ୍ କରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଆଉ ସାଙ୍ଗମାନଙ୍କୁ ଜଲ୍ଦି ସେୟାର କରନ୍ତୁ, କାହିଁକିନା ଇଏ ଆଜିର ନୂଆ ଅପଡ଼େଟ୍ ଆସିଛି। ତ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରେଇ ନିଅନ୍ତୁ ଫାଷ୍ଟ, ତାପରେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆମେ ସବୁବେଳେ ଆପଣଙ୍କୁ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଜଣାଇ ପାରିବୁ।